ତମେ ଆଜି ଡାକୁଗିରି କରିବାକୁ ଆଇଛ ତମ ପାଖରେ ଘୋଡା ଅଛି ଦେଖିବୁ ଘୋଡା ସର୍ଦାର ଇଏ କଣ ହଉନି ଘୋଡାରେ କିଛି ଦିନ ହବ ଜଙ୍ଗ ଲାଗି ଯାଇଛି ଟିକେ ଜସ୍ମିନ ତେଲ ଦେଇଦିଅ ସର୍ଦାର ଘୋଡା ଟିକେ ଦିଅ ଏ ଚାଲ ବସ ମୁଣ୍ଡଟା ଖରାପ କରୁଛୁ ଏଇ ତୁର ଘୋଡା ଆବେ ତୁ ଯା ପାଣି ଆଣୁ ଯା ସହ ମୋ ପେଟ ଗୁଡଗୁଡ ହଉଛି ମୁଁ ଯିବିନି ଇଏ ସହ ମୁଣ୍ଡ ଏଇ ତୁ ଗଲୁ ପାଣି ଆଣିବୁ ମୁଁ ଏବେ ଯାଇଥିଲି ବିସ୍କୁଟ ପାଇଁ ଇଏ ବାଳ ଦିଟା ମୁଣ୍ଡ ଖରାପ ହେଲା ସର୍ଦାର ର ମୁଣ୍ଡ ଖରାପ ହେଇଛି ତାଲା ଚାବି ବାଟି ସର୍ଦାର ବିସ୍କୁଟ କୁ ଦେଇଛି ଚାଟି ଏଇ ତୁ ସେପଟୁ ଏଇଟା ଏପଟର ଘଣ୍ଟା ସେପଟର ଘଣ୍ଟା ମଝିରେ ଅଛି କାଳିଆ ଗୁଣ୍ଡ